ଭାରତର ସୀମା ବିବାଦ ମଧ୍ୟରେ ଚୀନ ଏବେ ବିଭିନ୍ନ ଦେଶର ବିବାଦରେ ମଧ୍ୟ ଫସି ଯାଇଥିବା ଜଣାପଡ଼ୁଛି। ଭୁଟାନ ଏବଂ ନେପାଳ ଭଳି ଦେଶମାନଙ୍କରେ ନିଜର ଦବଦବା କାଏମ କରିବା ପାଇଁ ଏଥିପୂର୍ବରୁ ଚୀନ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର କରିଥିଲା। ଭୁଟାନକୁ ନେଇ ଭାରତକୁ ଘେରିବା ପାଇଁ ମଧ୍ୟ ଚୀନ ସେଠାରେ କିଛି ରାସ୍ତା ଏବଂ ଏକ ଗାଁ ତିଆରି କରିବାର ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ନେପାଳର ଯେଉଁ ହଲଚଲ ସୃଷ୍ଟି ହୋଇଛି, ଏହାକୁ ଚୀନ କେମିତି ସାମ୍ନା କରିବ ସେ ନେଇ ଚିନ୍ତାରେ ପଡ଼ିଯାଇଛି। ଏଥିପୂର୍ବରୁ ନେପାଳର କେପି ଓଲି ଶର୍ମା ସରକାର ଚୀନର ଇସାରାରେ ଡେଉଁଥିଲା। ଏପରିକି ଚୀନର ଇସାରାରେ ଭାରତ ସହ ସୀମା ବିବାଦରେ ମଧ୍ୟ ନେପାଳ ମଜି ଯାଇଥିଲା। ଭାରତର ଅଞ୍ଚଳକୁ ନିଜ ନକ୍ସାରେ ଦର୍ଶାଇ ଭାରତକୁ ଚେତାବନୀ ଦେବା ପାଇଁ ନେପାଳ ଭଳି ଦେଶ ମଧ୍ୟ ପଛାଇ ନଥିଲା। ହେଲେ ଅତି ଅଳ୍ପ ସମୟ ଭିତରେ ଚୀନର ଯେଉଁ ଇଚ୍ଛା ଏବଂ ଅଭିପ୍ରାୟ ତୁରନ୍ତ ଗତିରେ ବୁଝିଗଲେ ନେପାଳବାସୀ। ଏବେ ତ କାଠମାଣ୍ଡୁର ସଡ଼କରେ ଚିନି ବିଦ୍ରୋହୀ, ଚିନି ଗୋ ବ୍ୟାକ୍ ଆଦି ଇତ୍ୟାଦି ଯେଉଁ ଶବ୍ଦବାଣ ପ୍ରୟୋଗ କରୁଛନ୍ତି ନେପାଳବାସୀ, ତାକୁ ଦେଖି ଲାଗୁଛି ଯେମିତି ଚିନି ପ୍ରଶାସନର ସମସ୍ତ ଅଭିପ୍ରାୟକୁ ଏବେ ନେପାଳବାସୀ ବୁଝିସାରିଛନ୍ତି। ତେବେ ଏ ଭିତରେ ଏତେ ମାତ୍ରାରେ ରାଜନୀତି ସରଗରମ ହୋଇ ଉଠିଲା ଯେ ନେପାଳ ସରକାର ନିଜର ସରକାରକୁ ଭାଙ୍ଗିବା ପାଇଁ ପଛାଇ ନଥିଲେ। ଏପରିକି କମ୍ୟୁନିଷ୍ଟ ପାର୍ଟି ଏବେ ଦୁଇ ଫାଳ ଅବସ୍ଥାରେ, ଗୋଟିଏ ତ କେପି ଓଲି ଶର୍ମା ଏବଂ ତାଙ୍କ ସମର୍ଥକ ଏବଂ ଅନ୍ୟଟି ସେହି ଦଳର ମଜବୁତ ନେତା ପ୍ରଚଣ୍ଡ ବା ପୁଷ୍ପ କୁମାର ଦେହଲ ତାଙ୍କର ମଧ୍ୟ ସମର୍ଥକ ସହ ଏକ ଗୋଷ୍ଠୀ ତିଆରି ହୋଇଛି। ତେବେ ନେପାଳର ଏଭଳି ଯେଉଁ ସରକାର ଭାଙ୍ଗିବା ପରେ ବିବାଦୀୟ ସ୍ଥିତି ଉପୁଜିଛି, ଏହାକୁ ପ୍ରଶମିତ କରିବା ପାଇଁ ତ୍ୱରିତ ଗତିରେ ଚୀନ ପ୍ରଶାସନ ବା ଚୀନ ସରକାର ନିଜର ପୁରୁଖା ଏବଂ ପୁରୁଣା ବିଦେଶ ମନ୍ତ୍ରଣାଳୟ ସହ ସଂଯୁକ୍ତ ବିଦେଶ ପ୍ରବକ୍ତା ଭୋ ୱେଙ୍ଗ ଚାଉକୁ ତ୍ୱରିତ ଗତିରେ ନେପାଳକୁ ପଠାଇଥିଲା। ଚାଉ ଏବେ ନେପାଳରେ ଉଭୟ ପକ୍ଷକୁ ମିଳାମିଶା କରିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି, କିନ୍ତୁ ଦୁଇ ଦିନ ହେଲା ଚାଉଙ୍କୁ କୌଣସି ସଫଳତା ମିଳିନାହିଁ। ସବୁଠୁ ବଡ଼ କଥା, ପ୍ରଥମେ ତ କେପି ଓଲି ଶର୍ମା ଚାଉଙ୍କୁ ଭେଟିବା ପାଇଁ ମନା କରିଦେଇଥିଲେ। ଏହା ପରେ ପରେ ଅନେକ କଷ୍ଟରେ ପ୍ରଚଣ୍ଡ ବା ପୁଷ୍ପ କୁମାର ଦେହଲ ଚାଉଙ୍କୁ ସାକ୍ଷାତ କରିବା ପାଇଁ ରାଜି ହୋଇଥିଲେ। ଏହା ପରେ ପରେ କେପି ଓଲି ଶର୍ମା ମଧ୍ୟ ଚାଉଙ୍କୁ ଭେଟିବା ପାଇଁ ରାଜି ହୋଇଛନ୍ତି। ଏହା ସହ ରାଷ୍ଟ୍ରପତି ମଧ୍ୟ ଏବେ ଚାଉଙ୍କ ସହ କଥାବାର୍ତ୍ତା କରିବା ପାଇଁ ଆଗେଇ ଆସିଛନ୍ତି। କିନ୍ତୁ ଏଥିମଧ୍ୟରେ ମଧ୍ୟ ସରକାର ଗଠନ ନେଇ ବା ସରକାର ଗଠନ ପ୍ରକ୍ରିୟା ନେଇ କୌଣସି ସୁବିଧା ବା ସୁଯୋଗ ଚାଉ ଯୋଗାଇ ପାରିନାହାନ୍ତି ଚୀନ। ଚୀନ ପ୍ରଶାସନ ନେପାଳକୁ ନେଇ ଏତେ ବ୍ୟସ୍ତ ହେବାର କାରଣ ହେଲା, ଚୀନ ନେପାଳରେ ଅତ୍ୟଧିକ ନିବେଶ କରିଛି। ବିଆର୍ଆଇ ପ୍ରୋଜେକ୍ଟ ମଧ୍ୟ ନେପାଳକୁ ନେଇ ଚୀନ ସ୍ୱପ୍ନ ଦେଖିଥିଲା। ତା ଛଡ଼ା ଏବେ ଯଦି ସରକାର ଭାଙ୍ଗିଯିବ, ଏହା ପରେ ପରେ ଆଗକୁ କ'ଣ ହେବ? ଚୀନ ଭଲ କରି ଜାଣିଛି ନେପାଳରେ ସେମିତି କୌଣସି ରାଜନୈତିକ ଗାଇଡ୍ଲାଇନ୍ ନାହିଁ, ସେଠାକାର ନେତାମାନେ ସ୍ଥିର କରିପାରୁନାହାନ୍ତି ଏହା ପରେ ପରେ ଭବିଷ୍ୟତ କେମିତି ହେବ, ନେପାଳକୁ କେଉଁ ବାଟରେ ଆଗେଇବାକୁ ପଡ଼ିବ। କିନ୍ତୁ ଏହି ହିସାବରେ ଚୀନି ପ୍ରଶାସନ ନିଜର ନିବେଶ ଟଙ୍କାକୁ କେମିତି ସଦୁପଯୋଗ କରିପାରିବ ନେପାଳରେ, ଏ ନେଇ ଚିନ୍ତା ପ୍ରକଟ କରିଛି ଏବଂ ଗ୍ଲୋବାଲ ଟାଇମ୍ସରେ ମଧ୍ୟ ଏଥିନେଇ ପ୍ରତିକ୍ରିୟା ଜାହିର କରିଛି। କିନ୍ତୁ ଅସଲରେ ଏଠାରେ କମ୍ୟୁନିଷ୍ଟ ସରକାର ଚଳାଇ ନେପାଳକୁ ହଡ଼ପ କରିନେବାର ଯୋଜନା କରିଛି ଚୀନ, କିନ୍ତୁ ଏବେ ନେପାଳବାସୀ ଚୀନକୁ ବିରୋଧ କରୁଛନ୍ତି। ସେପଟେ ଚୀନର ଆଶ୍ରିତ ପାକିସ୍ତାନକୁ ମଧ୍ୟ ଭାରତ ଯେଉଁ ଝଟକା ଦେଇ, ପାକିସ୍ତାନ ମଧ୍ୟ ଏବେ ଚିନ୍ତାରେ, କାରଣ ଯେଉଁ କଥାକୁ ପାକିସ୍ତାନ ଡରୁଥିଲା ଭାରତ ଏବେ ସେହି କାମ କରିବା ପାଇଁ ଯାଉଛି। ଏହାର ଅର୍ଥ ହେଲା, କିଛି ଦିନ ତଳେ ଆମେ ଖବରରେ ପ୍ରକାଶିତ କରିଥିଲୁ କି ଇସ୍ରାଏଲ ଏସିଆର ଏକ ଦେଶ ସହ 200 ମିଲିୟନର ଡିଲ୍ କରିଛି। ତେବେ କେଉଁ ଦେଶ ସେତେବେଳେ ପ୍ରତିକ୍ରିୟା ଜାହିର ହୋଇନଥିଲେ ମଧ୍ୟ ଏବେ ଜଣାପଡ଼ୁଛି କି ଭାରତ ଇସ୍ରାଏଲରୁ ସ୍ପାଇକ୍ ବମ୍ ଆଉ ATGM ମେସିନ ନିଶ୍ଚିତ ଭାବରେ ଆଣିବ। ସ୍ପାଇକ୍ ବମ୍ କହିଲେ ପାକିସ୍ତାନ ଏଥିପାଇଁ ଡରେ, ଏହି ବମ୍ ହିଁ ବାଲାକୋଟରେ ତାର କାରନାମା ଦେଖାଇଥିଲା। ସେଥିରେ 300 ଲୋକ ଖିନ୍ଭିନ୍ ହୋଇ ଉଡି ଯାଇଥିବା ବେଳେ ପାକିସ୍ତାନ ଏହାକୁ ସ୍ୱୀକାର କରିନାହିଁ। କିନ୍ତୁ ପାକିସ୍ତାନ ଭଲ କରି ଜାଣିଛି କି ଏହା କେତେ ବିଧ୍ୱଂସକ। ଏଭଳି ଏକ ଯୁଦ୍ଧ ମାରଣାସ୍ତ୍ର ତା ବି କୋଟି କୋଟି ଟଙ୍କା ମୂଲ୍ୟରେ ଭାରତକୁ ଯେତେବେଳେ ଆସୁ, ତେବେ ପାକିସ୍ତାନ ପ୍ରତିରକ୍ଷା ବିଭାଗ ଏଥିନେଇ ଚିନ୍ତିତ ହେବା ସ୍ୱାଭାବିକ କଥା। ସେପଟେ ଭୁଟାନକୁ ନେଇ ଭାରତର ମଧ୍ୟ ଏବେ ସ୍ପଷ୍ଟ ଆଭିମୁଖ୍ୟ ଜଣାପଡ଼ିଛି, କାରଣ ଭୁଟାନ କେମିତି ଆଗକୁ ବଢ଼ିବ ଏ ନେଇ ଦିନରାତି ଭାରତୀୟ ପ୍ରଶାସନ ଚିନ୍ତା କରୁଛନ୍ତି। ଭାରତ ଏବେ ନୂଆ ବିଦେଶ ନୀତି ଅନୁଯାୟୀ ଯେଉଁ ଦେଶମାନେ ଭାରତ ସହ ଭଲ ସମ୍ପର୍କ ରଖିଛନ୍ତି ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ଭାରତ ସରକାର ପ୍ରତିଶ୍ରୁତିବଦ୍ଧ, ଆଉ ଏହି ତାଲିକାରେ ଭୁଟାନ ମଧ୍ୟ ଆସୁଛି। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁଟାନ ଗସ୍ତ କରିଥିଲେ ସେତେବେଳେ ଅନେକ ଡିଲ୍ ସ୍ୱାକ୍ଷରିତ ହୋଇଥିଲା। ତେଣୁ ଏହି ହିସାବରେ
जदि भूटान कथा देखा जाए ताहले 2019 रे भारत एवं भूटान रो संपर्क नेई एक जॉइंट डेवलपमेंट कमिटी तयारी करा जायथि। एही जॉइंट डेवलपमेंट प्रोजेक्ट अनुजाई भारत एवं भूटान मिलित भावरे एक सैटेलाइट निर्माण करिवे, किंतु एहा संपूर्ण रूपे भूटान पई कार्य करिवो। केवल एतिक नुओ, भारत एथि पई टेक्नोलॉजी मध्य भूटान को जोगाइबो एवं एहा को केमिते व्यवहार करा जाय से नै मध्य भूटान रे ट्रेनिंग दियाजिबो बोली भारतीय सूत्ररु प्रकाश। केवल सेतिक नुओ, सांस्कृतिक सामाजिक वैज्ञानिक एवं अंतरिक्ष विज्ञान मामलें मध्य भारत सरकार भूटान को सहयोग करिबे। तेणु एही हिसाब रे भूटान केमिति आगुक बढ़िबो, अंतरराष्ट्रीय स्तर रे भूटान रो केमिति दबदबा रहिबो एवं एक देश हिसाब रे अंतरराष्ट्रीय बैठक मानकरे भूटान केमिति प्रतिनिधित्व करिबो, ए नै मध्य भारत सरकार चिंता प्रकट करिसेंति एवं तदनुजाई भूटान को सहाय्य करिसेंति बोली मध्य जणा पड़ी। तेणु सबुट बड़ कथा, गुटिए सीमा विवाद अनेक विवाद रे छंदी हो जाइथिबा चीन एबे निजको केमिति मुकळेइबो चिंता करथुआ बळे भारत किंतु सुचिन रणनीति एवं विदेश नीति ने अंतरराष्ट्रीय स्तर रे एभली देश मानको एकजुट करी आगको बढ़िवार प्रयास जारी रखिछि। डीटीवी ओडिया देखिया पई सब्सक्राइब करंतु एवं बेल आइकन को मध्य दबाई दियंतु।